फिल्म हिरोइन ना सुंदर तो निहाती रोमांसिक सुंदर नुहे ତମକୁ କେମିତି ଜାଣିଲି ଏଇଆ ନା नहीं ମୁଁ ତ ସେମିତି ପ୍ରତିଷ୍ଠା ନାହିଁ ନା ମୁଁ ତାଛଡ଼ା ଆମ ଫିଲ୍ମ पर ସେଟା ରିଲିଜ ହେଇନି ଆପଣମାନେ ମୋତେ କେମିତି ଜାଣିଲେ ଆରେ ବାବା କି କଥା କହୁଛ ତମେ ତମେ ମୋ ଲାଇଫ ରେ ରିଏଲ ହିରୋ କୁ ଆକ୍ଟିଂ କରିବ ଆଉ ତ ମୁଁ ଜାଣି ପାରିବିନି ଆରେ ବାବା ତମ ସହିତ ଏକ ଫଟୋ ମୁଁ ଦେଖିଥିଲି ସେଇଥିପାଇଁ ଜାଣି ପାରିଲି ହେଲେ ତମେ ହଠାତ୍ ପୁଣି ଏଠି କିଛି ବୁଝିବେ ନାହିଁ नहीं मुझे श्रीमान बाबू से देखा करने भी ଆସିଥିଲେ ନା ଭାଇ କଣ ତମକୁ ଏଠିକି ଆସିବାକୁ କହିଥିଲେ नहीं ତାଙ୍କ ସହିତ ମୋର ସେମିତି କିଛି କଣ୍ଟାକ୍ଟ ନାହିଁ ଏମିତି ଚାଲି ଆସିଥିଲେ ଏବେ ତ ସେ ଘରେ ନାହାନ୍ତି ତାହେଲେ ସେ କଣ କରିବେ ନାଇଁ ସେମିତି କିଛି କହିନାହାନ୍ତି ହେଲେ ତମ ଆସିବା କଥା ଫୋନରେ କହିଦେଲେ ସେ ତ ଶୀଘ୍ର ଆସିପାରନ୍ତି ମୁଁ ଏଠି ଅପେକ୍ଷା କରିପାରିବି ଏଠି ନୁହେଁ ବେଟର ହେବ ତମେ ତାଙ୍କ ପ୍ରଡକ୍ସନ ଅଫିସ ଯାଇ ଦେଖା କର ନାଇଁ ନାଇଁ ସେଇଠି ରୁହନ୍ତୁ କିଛି ବି ଅସୁବିଧା ନାହିଁ ଆସି କଥା କହିଛି ମାନେ ମୁଁ କଣ ପଚାରୁଥିଲି ଏମିତି ଦେଖା କରିବାକୁ ତାଙ୍କ ସହିତ ଆସିଥିଲ ନା କିଛି ଜରୁରୀ କାମ ଥିଲା ଜରୁରୀ ତ ନିଶ୍ଚୟ ଆଚ୍ଛା ସେ ଜରୁରୀ କାମଟା କଣ ମୁଁ ଜାଣିପାରିବି କି ସିନ୍ଦୁର ହାତରେ ନାହିଁ ସିନ୍ଦୁର ନାମକରଣକୁ ନେଇ ଯୋଉ ଫିଲ୍ମରେ ଆମେ ଅଭିନୟ କରିସାରିଥିଲେ ଏବେ ବାସ୍ତବରେ ମୁଁ ପ୍ରକାଶ ସିଂର ଅବସ୍ଥା ବତାଉଛି ମୋ ସ୍ୱାମୀ ଆଚ୍ଛା ତମେ ଯେତେବେଳେ ଏଠି କଥା ହଉଥାଅ ମୁଁ ଆସୁଛି अरे नहीं हमें वो पीछे को असुविधा नहीं ହେଲେ ମୋର ତ ପୁଣି ଟିକେ ସାଧାରଣ ଜ୍ଞାନ ଅଛି କି ନାହିଁ